ଚୁଙ୍ଗଲ ବାର୍ଥଡେଟା ଏତେ ଭୟାନକ ଆଉ ଏତେ ମଜାଦାର ହେବ ବୋଲି ଆମେ ମାନେ କେବେ ସ୍ୱପ୍ନରେ ବି ଭାବି ନଥିଲୁ। ତ ହଁ ଭାଇ ମାନେ ଆଜି ହଉଛି ମୋ ସାନ ଭାଇ ଚୁଙ୍ଗଲର ବାର୍ଥଡେ। ଆଉ ଯେହେତୁ ଆଜି ତାର ବାର୍ଥଡେ ସେଲିବ୍ରେସନ ହେବା ନିହାତି ଜରୁରୀ। ତ ସେଥିଲାଗି ଆମେ ମାନେ ଜମା ଡେରି ନ କରି ସାଙ୍ଗେ ସାଙ୍ଗେ ବାହାରି ଗଲୁ କମ୍ପାନୀ ପାଖ ବେକେରୀକୁ କେକ୍ ଅର୍ଡର ଦବା ପାଇଁ। ଆଉ ସେଠି ଯାଇ କେକ୍ ରେଟ୍ ବୁଝିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଗଲା। କାହିଁକି ନା ଏଠି ଗୋଟେ ନର୍ମାଲ କେକ୍ ର ପ୍ରାଇସ ହେଉଛି 450 ଟଙ୍କା। ଆଉ ଯେହେତୁ ଆଜି ଭାଇର ବାର୍ଥଡେ ତ ଆମେ ପଇସାକୁ କିଛି ଖାତିର କଲୁନି, ସାଙ୍ଗେ ସାଙ୍ଗେ ଗୋଟେ ନର୍ମାଲ କେକ୍ ର ଅର୍ଡର ଦେଇଦେଲୁ। ଆଉ କେକ୍ କାଟିବା ଖୁସିରେ ଚୁଙ୍ଗଲ ଆମ ମାନଙ୍କ ପାଇଁ ଗୋଟେ ଗୋଟେ ଲେମନ ଜୁସ ର ଅର୍ଡର ଦେଇଦେଲା। ଆଉ ଏହାର ପ୍ରାଇସ ମାତ୍ର 20 ଟଙ୍କା ଥିଲା। ଆଉ ଟେଷ୍ଟ ରେ ବି ବଢିଆ ଥିଲା। ତ କେକ୍ ଅର୍ଡର ଦେଇ ସାରିବା ପରେ ମୁଁ ପଳେଇ ଆଇଲି ରୁମ ଆଡେ। ଆଉ ଜମା ଡେରି ନ କରି ସାଙ୍ଗେ ସାଙ୍ଗେ ପଳେଇ ଗଲି ଗାଧେଇବା ପାଇଁ। ଆଉ କିଛି ସମୟ ପରେ ମୋର ଗାଧେଇବା ବି ସରିଗଲା। ଆଉ ଏପଟେ ଆମ ଗାର୍ଡେନ ବି ସଫା ହେଇଗଲା। ଆଉ ତାପରେ ସାଙ୍ଗମାନଙ୍କ ସହ ବସି କିଛି ସମୟ ଡିସ୍କସନ କଲା ପରେ ଟାଇମ ହେଇଗଲା ସନ୍ଧ୍ୟା 6ଟା। ଆଉ ଆମେ ପଳେଇ ଗଲୁ କେକ୍ ଆଣିବା ପାଇଁ। ତ କିଛି ସମୟ ଚାଲିବା ପରେ ଫାଇନାଲି ଆମେ ମାନେ ସମସ୍ତେ ଦୋକାନୀ ପାଖରେ ପହଞ୍ଚି ଗଲୁ। ଆଉ ସେତିକି ସମୟ ଭିତରେ ଆମ କେକ୍ ବି ପୁରାପୁରି ରେଡି ହେଇଯାଇଥିଲା। ଆଉ ତା ଉପରେ ଆମେ ଚୁଙ୍ଗଲର ନାଁ ଲେଖି ଫାଇନାଲି ପ୍ୟାକିଂ କରିଦେଲୁ। ଆଉ ବାର୍ଥଡେରେ ବାକି ଥିବା ଅନ୍ୟ ସାମଗ୍ରୀ ଗୁଡାକୁ ଧରି ଫାଇନାଲି ତାଙ୍କର ଟୋଟାଲ ପଇସା ପେ କରିଦେଲୁ। ଆଉ ଯେହେତୁ ରାତି ପ୍ରବଳ ହେଇଯାଇଥିଲା ତ ଆମେ ମାନେ ଜମା ବି ଡେରି ନ କରି ସାଙ୍ଗେ ସାଙ୍ଗେ ବାହାରି ପଡିଲୁ ହଷ୍ଟେଲ ଆଡକୁ। ଆଉ ଯେହେତୁ ଆଜି ଭାଇର ବାର୍ଥଡେ ଥିଲା ତ ଆମ ମାନଙ୍କର ଖାଇବା ପିଇବା ଖର୍ଚ୍ଚ ସବୁ ଭାଇ ବୁଝୁଥିଲା। ଆଉ କିଛି ସମୟ ପରେ ଆମେ ରୁମ ରେ ପହଞ୍ଚି ଗଲୁ। କିନ୍ତୁ ଆମ ରୁମ ଛୁଆ ମାନଙ୍କର ଫରମାଇଶ ଥିଲା ବାହାରେ କେକ୍ କଟା ହବ ବୋଲି। ତ ଆମେ ବି ତାଙ୍କ କଥା ମାନି କେକ୍ ଟାକୁ ଧରି ବାହାରକୁ ପଳେଇ ଆଇଲୁ। ଆଉ ସେତିକି ଭିତରେ ଆମ ଛୁଆ ମାନଙ୍କର ହୋ ହାଲା ଷ୍ଟାର୍ଟ ହେଇଗଲା। ଆଉ ତାପରେ ମୁନ୍ନା ଭାଇ କେକ୍ ଟାକୁ ଖୋଲିବାକୁ ଲାଗିଲେ। ଆଉ ଆଜିର କେକ୍ କିଛି ଏମିତିକା ଥିଲା। ଆଉ ଆପଣ ମାନେ ଏହି କେକ୍ ଟାକୁ ଦେଖିକି କୁହନ୍ତୁ 450 ଟଙ୍କା ପ୍ରାଇସ ରେ ଏହି କେକ୍ ଟି ଭଲ ହେଇଛି ନା ଖରାପ ହେଇଛି ଆମ ମାନଙ୍କୁ କମେଣ୍ଟ ରେ ନିଶ୍ଚୟ ଜଣେଇବେ। ତ କେକ୍ ଟିକୁ ଖୋଲି ସାରିବା ପରେ ଆରମ୍ଭ ହେଇଥିଲା କେକ୍ କଟିଂ ର ପ୍ରୋଗ୍ରାମ। ତାପରେ ଚୁଙ୍ଗଲ ସମସ୍ତ ବଡ ଲୋକଙ୍କୁ ଖୋଇବାକୁ ଲାଗିଲା। ଆଉ କେକ୍ ଖାଇବା ସରିଛି କି ନାହିଁ ସେମାନେ ଦୁଷ୍ଟାମି ଆରମ୍ଭ କରିଦେଲେ। ଆଉ ମୋ ମୁହଁରେ ବି କେକ୍ ଲଗେଇବା ପାଇଁ ତାଙ୍କର ଟାର୍ଗେଟ ଥିଲା। କିନ୍ତୁ ସେମାନଙ୍କୁ ଦେଖିଲା ମାତ୍ରେ ମୁଁ ଦୌଡିକି ପଳେଇ ଗଲି। ଆଉ ତାପରେ ରୁମ ରେ ଆସି ଚୁଙ୍ଗଲ ସହିତ କିଛିଟା ଫଟୋ ଉଠେଇଲୁ। ଆଉ ଚୁଙ୍ଗଲର ବାର୍ଥଡେ ଦେଖୁ ଦେଖୁ ଟାଇମ ବି ବହୁତ ହେଇଯାଇଥିଲା। ତ ମୁଁ ପଳେଇ ଗଲି ଶୋଇବା ପାଇଁ। ଆଉ ଆଜିର ଭିଡିଓ ଯଦି ଆପଣ ମାନଙ୍କୁ ଭଲ ଲାଗିଥିବ ଫଲୋ ଗୋଟେ ନିହାତି କରିବେ ଭାଇ ମାନେ। ତ ରହିଲି ଗାଇସ୍, ଜୟ ଜଗନ୍ନାଥ।